ଭାଗ୍ୟଧରଙ୍କ ଭାଗ୍ୟରେ ନାହିଁ ପକ୍କା ଘର। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ଚାଲିଛି ସଂଘର୍ଷ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଣିଆ ସାହି ପଞ୍ଚାୟତ 2 ନମ୍ବର ୱାର୍ଡର ଭାଗ୍ୟଧର ଦାସ। ଦିନ ମଜୁରିଆ ଭାବେ କାମ କରି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦୁଇ ମୁଠା ଦାନା ଦେଉଥିଲେ ଭାଗ୍ୟଧର। ମାତ୍ର ଦୀର୍ଘ 15 ବର୍ଷ ହେଲା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ପରିବାର ପାଇଁ ବୋଝ ପାଲଟିଛନ୍ତି। ରୋଗାକ୍ରାନ୍ତ ହେବା ପରଠୁ ଆଖିକୁ ଆଉ ଦେଖାଯାଉନାହିଁ। ଏପରିକି ଭାଗ୍ୟଧରଙ୍କ ଝିଅ ମଧ୍ୟ ଦିବ୍ୟାଙ୍ଗ, ନା କଥା କହିପାରେ ନା କିଛି ଶୁଣିପାରେ। ସେପଟେ ବାର୍ଦ୍ଧକ୍ୟ ଯୋଗୁଁ ବୁଢ଼ୀ ମାଙ୍କୁ ମଧ୍ୟ ଭଲ ଭାବେ ଦେଖାଯାଏ ନାହିଁ। ଦିବ୍ୟାଙ୍ଗ ସ୍ୱାମୀ ଓ ଝିଅର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ଶ୍ରୀ ମନୋରମା ଦାସ। ପରଘରେ କାମ କରି ଯାହା ରୋଜଗାର କରୁଛନ୍ତି ସେଥିରେ ଭାରି କଷ୍ଟେ ମଷ୍ଟେ ପରିବାର ଚଳାଉଛନ୍ତି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଅଭିଯୋଗ ସାର୍ ୱାର୍ଡ଼ ମେମ୍ବରକୁ କରିଛି, ସରପଞ୍ଚ ବାବୁଙ୍କୁ କରିଛି, ବିଡ଼ିଓଙ୍କୁ କରିଛି, ତହସିଲଦାର ବାବୁଙ୍କୁ କରିଛି। ସେ କାଗଜ ବି ମୋ ପାଖରେ ଏବେ ବି ଯଦି କହିବେ ମୁଁ କାଢ଼ିବି ସବୁ ଜେରକ୍ସ। କଲେକ୍ଟର ବାବୁଙ୍କ ପାଖକୁ ଯାଇଛି କରିଛି ସବୁ। ଏଇ ଘର ବାବଦରେ ତ ଯାଇକି ଆପ୍ଲାଏ କରି ଦରଖାସ୍ତ ଦେଇଛି ସବୁ। ତାଙ୍କ କାଗଜ ସବୁ ମୋ ପାଖରେ ଅଛି। ବାବୁମାନେ ହଁ କହୁଛନ୍ତି କିନ୍ତୁ ଆଉ କିଛି କାର୍ଯ୍ୟ କରି ନାହିଁ। କେବଳ ଏତିକିରେ ଭାଗ୍ୟଧରଙ୍କର ଦୁଃଖ ସରିନି। ବାତ୍ୟା ଫୋନିରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏହାପରେ ଝିଅ ବୁଢ଼ୀମା ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଉଛନ୍ତି ଆଉ ଏହି ଭଙ୍ଗା ତତରା ଘରେ ପଡ଼ି ରହିଛନ୍ତି ଭାଗ୍ୟଧର ଓ ତାଙ୍କ ସ୍ତ୍ରୀ। ସବୁଠୁ ବଡ଼ କଥା ହେଉଛି କେବଳ ସରକାରୀ ଚାଉଳ ଏମାନଙ୍କ ଭୋକ ମେଟାଉଛି। ନା ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ। ଘରଟିଏ ପାଇଁ ଲୋକ ପ୍ରତିନିଧିଙ୍କଠୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ସେପଟେ ଭାଗ୍ୟଧରଙ୍କୁ ତୁରନ୍ତ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ। ଭାଗ୍ୟଧର ଦାସ ବହୁତ ନିରୀହ ଲୋକ, ବିପିଏଲ୍ ତଳ ଲୋକ। ସେ ପ୍ରାୟ ଆଜିକି 15-20 ବର୍ଷ ହେଲା ଅନ୍ଧ ହୋଇଗଲାନ୍ତି। ତାଙ୍କର ଗୋଟେ ଖନି ଝିଅ ଅଛି ଏବଂ ଚଳିବା ପାଇଁ ତାଙ୍କର ଆର୍ଥିକ ସମ୍ବଳ ବହୁତ କମ୍। ଇଏ ଫନିରେ ସବୁ ଘରଦ୍ୱାର ସବୁ ଉଡ଼ିଯାଇଛି, ସେମାନେ ଆଶ୍ରୟ ନେଇନାହାନ୍ତି, ତମ୍ବୁ ପକାଇ ଆଶ୍ରୟ ନେଇଛନ୍ତି। ତେଣୁ ଆମେ ତହସିଲଦାରଙ୍କୁ ବାରମ୍ବାର ବି ଆମେ ଗ୍ରାମ ତରଫରୁ ବହୁତ ଅଭିଯୋଗ କଲୁ, ତାଙ୍କୁ କିଛି ଦିଆଯାଉ। ଏ 95,000 ଟଙ୍କା ତାଙ୍କୁ ମିଳୁ ମଧ୍ୟ ହୋଇପାରିଲାନି। ଆଉ ବହୁତ ଅଭାବିକ ଲୋକ, ଚାଉଳ ଦୁଇଟା ତାଙ୍କ ରେସନ କାର୍ଡ଼ ଯେତିକି ମିଳୁଛି ସେଆକୁ ସିଏ ଅତିବାହିତ ହେଉଛି, ମାଗି ଯାଚି ଆ ତା ଘର ବୁଲିକିରି ସେ ମଧ୍ୟ କିଛି ଇଏ କରୁଛି। ଗାଁରୁ ମଧ୍ୟ କୌଣସି ଲୋକ ତାଙ୍କ ଦୟାପୂର୍ବକ ସିଏ ତାଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଆଉ ସରକାରଙ୍କୁ ମଧ୍ୟ ମୁଁ ଗାଁ ତରଫରୁ ବିନୀତ ଅନୁରୋଧ କରୁଛି, ଏମାନଙ୍କୁ କିଛି ସାହାଯ୍ୟ କରାଗଲେ ଏମାନଙ୍କର ଜୀବନ କେମିତି ପ୍ରକାର ଉନ୍ନତ ଧରଣର ହେବ। ନିହାତି ଭାବରେ ମୁଁ ବି ଆଶା କରୁଛି ଯେ ଯଦି ସେ SCC ଲିଷ୍ଟରେ ନଥିବା ଯୋଗୁଁ ଆମେ ତାଙ୍କୁ ଘର ପ୍ରୋଭାଇଡ଼ କରିଦେଇପାରୁନୁ PMI ସ୍କିମ୍ ଅଣ୍ଡରରେ, ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଫନି ସ୍କିମ୍ରେ ଘର ଦେବାକୁ ଯାଉଛି। ମେବି ସେ ତାଙ୍କର ଜିଓଟାକ୍ ହେଇଥିବ, ସେଟା ଟିକେ ଭେରିଫାଏ ଲିଷ୍ଟ କଲେ ମୁଁ ଜାଣିପାରିବି। କିନ୍ତୁ ଯଦି ତାଙ୍କର ଫନିରେ ଘର ଭାଙ୍ଗିଛି ଏବଂ ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଛି ତହସିଲ ତରଫରୁ, ନିହାତି ସେ ଆମ ଯେଉଁ ଜିଓଟାକ୍ ହେଇଥିଲା ଆମର ବ୍ଲକ୍ ଟିମ୍ ଯେଉଁ କଭର କରିଥିଲା ତା ଦେହରେ ନିଶ୍ଚିତ ଭାବରେ ସେ କଭର ହେଇଥିବେ ଏବଂ କମିଂ ଡେଜ୍ରେ ସେ ନିହାତି ଘର ପାଇବା ପାଇଁ ଯୋଗ୍ୟ ହେଇପାରିବେ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଭାଗ୍ୟଧର। ଭୂମିହୀନ, ବାସହୀନ ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, ହେଲେ ବିଡ଼ମ୍ବନାର ବିଷୟ ଭାଗ୍ୟଧରଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏସବୁ ଯୋଜନା। ତେବେ ଭାଗ୍ୟଧରଙ୍କ ଭାଗ୍ୟ କେବେ ବଦଳୁଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।